ଆଜି କରିବା ଦେଶୀ ଶିମ୍ବ ବେସର କଷା, କଷା କରିବା ବେସର କଷା। ତ ଆମ ଦେଶୀ ଶିମ୍ବକୁ ଆଗେ କାଟିଦେବା, ତାକୁ ପାଣିରେ ପକାଇଦେବା ଧୋଇବା ପାଇଁ। ସେପଟେ ଆମର କୁକୁର ଭୋକିଲାଣି, ଭଲସେ ଧୋଇବା ପାଇଁ ତାକୁ ଛାଡ଼ିଦେବା ପାଣିରେ ଧୋଇବା ତାକୁ। ଇଏ ହେଉଛି ଦେଶୀ ଶିମ୍ବ ଆମର, ଏମିତି ଲମ୍ବା ଲମ୍ବା ଯେଉଁଗୁଡ଼ା ସେଇଟା ସବୁ ଦେଶୀ ଶିମ୍ବ। ଆପଣ ନର୍ମାଲ୍ ଶିମ୍ବ ବି ୟୁଜ୍ କରିପାରିବେ ଦୋକାନରୁ ଆଣିକି। ତ ମୁଁ ଦେଶୀ ଶିମ୍ବ ଆଣିଛି, ତ ତାକୁ ଭଲସେ ପାଣିରେ ପକାଇ ଦେଇ ଧୁଆଧୁଇ କରିଦେବା ଭଲସେ ତାକୁ। ତାପରେ ତାକୁ ରଖିଦେବା ଛାଣିକି ଗୋଟେ ଜାଗାରେ ଆମର। ତ ଆମ ଶିମ୍ବ କଟିଯାଇଛି, ଧୁଆ ବି ସରିଗଲା। ଏବେ କାଟିଦେବା କଖାରୁକୁ, ସେଥିରେ କଖାରୁ ପକାଇବା। କଖାରୁକୁ ବି ଭଲସେ କାଟିକି ପିସ୍ ପିସ୍ କରିକି ତାକୁ ପାଣିରେ ପକାଇଦେବା, ଧୋଇଦେବା ତାକୁ। ଯେକୌଣସି ବି ଜିନିଷ ହେଉ ସବୁବେଳେ ଧୋଇବେ, କାରଣ ବଜାରରୁ ଆଣିଲେ ବାର ହାତ ସେଥିରେ ବାଜିଥାଏ, ଘରେ ବି କେତେ ମଳା ଆବର୍ଜନା ପଡ଼ୁଛି। ତ କଖାରୁ ଆମର କଟା ସରିଗଲା, ଏବେ କାଟିଦେବା ଆମେ ପିଆଜକୁ ଭଲସେ। ତ ଆମ ପିଆଜ ବି କଟିଗଲାଣି, ତାକୁ ବି କାଟିଦେବା ସାଇଡ଼୍ରେ ରଖିଦେବା ବେସର ପାଇଁ। ଏବେ ବେସର କରିବା, ସେଥିରେ ପକାଇଦେବା ସୋରିଷକୁ, ଆମେ ପକାଇଦେବା ସେଥିରେ ପିଆଜ, ତାପରେ ପକାଇବା ଶୁଖିଲା ଲଙ୍କା, ଯେତିକି ଆପଣ ରାଗ ଖାଉଛନ୍ତି ମୁଁ ପାଞ୍ଚଟା ପକାଇଛି। ତାପରେ ପକାଇଦେବା ଟମାଟୋକୁ, ରଖିଦେବା ତାକୁ ସାଇଡ଼୍ରେ। ଏପଟେ ବି ଲଗାଇଦେବା ଆମେ ଗ୍ୟାସ୍କୁ, ବସାଇଦେବା ଆମ କଡ଼େଇକୁ, କଡ଼େଇ ଆମର ପଡ଼ିଗଲା। ଏବେ ଆମେ ଷ୍ଟାର୍ଟ କରିବା ଭାଜିବା, ତେଲ ପକାଇଦେବା। ମୁଁ ଏଇଠି ରିଫାଇଣ୍ଡ ତେଲ ୟୁଜ୍ କରୁଛି। ତ ଏଇଠି ଆମର ଶିମ୍ବକୁ ଭାଜିଦେବା ଆଗେ, ଶିମ୍ବ ପଡ଼ିଗଲା ତେଲରେ, ତାକୁ ଭାଜିବା ଭଲସେ। ସବୁ ଶିମ୍ବକୁ ପକାଇଦେବା, ତାପରେ ଭାଜିବା ତାକୁ। ତ ପଡ଼ିଗଲା ଆମ ସବୁ ଶିମ୍ବ, ଏବେ ତାକୁ ଭଲସେ ଭାଜିବା ତେଲରେ। ତାପରେ ପକାଇଦେବା ଆମେ କଖାରୁକୁ, ତ କଖାରୁ ସବୁ ବି ପକାଇଦେବା। କଖାରୁ ଆଉ ଶିମ୍ବ ଦୁଇ ଜଣଙ୍କୁ ମିଶି ଭଲସେ ଭାଜିବା ତେଲରେ। ମନେ ରଖିଥାନ୍ତୁ ପରିବାଟାକୁ ଭଲସେ ଭାଜିବେ। ଏବେ ଲୁଣ ପକାଇଦେବା ଆଉ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇଦେଲେ ପରିବାଟା ଶୀଘ୍ର ସିଝିଯାଏ ଲୁଣ ପକାଇଦେଲା ପରେ। ତାକୁ ଭଲସେ ଭାଜିବା କଡ଼େଇରେ, ତାପରେ ତାକୁ ଘୋଡ଼େଇଦେବା। ଘୋଡ଼େଇଦେଲେ ଟିକିଏ ଶୀଘ୍ର ସିଝିଯାଏ, 3-4 ମିନିଟ୍ ପାଇଁ ଘୋଡ଼େଇବେ, ବେଶୀ ଘୋଡ଼େଇବେନି। ସେଇ ଭିତରେ ଆମେ ଏପଟେ କରିଦେବା ଆମ ବେସରଟାକୁ, ପାଣି ପକାଇଦେବା ମସଲାରେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ରଖିଦେବା ଗ୍ରାଇଣ୍ଡିଙ୍ଗ କରି ଗୋଟେ ସାଇଡ଼୍ରେ। ତ ଆମ ବେସର ଏବେ କମ୍ପ୍ଲିଟ୍ ହେଇଗଲା, ତାକୁ ରଖିଦେବା ସାଇଡ଼୍ରେ। ଦେଖନ୍ତୁ ବେସର ରେଡ଼ି, ଏପଟେ 3-4 ମିନିଟ୍ ଏପଟେ ହେଇଗଲାଣି। ଏବେ କାଢ଼ିଦେବା ଆମ ଘୋଡ଼ାଣାଟାକୁ, ଦେଖନ୍ତୁ ରେଡ଼ି ହେଇଗଲାଣି ଆମର ପରିବା ଗୁଡ଼ାକ। ଭଲସେ କଷିବେ, ବେଶୀ ସମୟ ସିଝେଇବେନି, କାରଣ ବେଶୀ ସମୟ ଘୋଡ଼େଇକି ସିଝିଲେ ଏଇଟା ପୋଡ଼ି ଯାଇପାରେ ତଳଆଡ଼ୁ। ତ କମ୍ 3-4 ମିନିଟ୍ରୁ ସିଝେଇବେ ଘୋଡ଼େଇକି, ଦେଖନ୍ତୁ ପାଣି ସେଥିରୁ ବାହାରିଲାଣି। ଖୋଲାରେ ସିଝେଇବେ, ତାପରେ ଘୋଡ଼ା କାଢ଼ି ସାରିଲା ପରେ ଦେଖନ୍ତୁ ପାଣି କେମିତି ବାହାରିଲାଣି। ଖୋଲାରେ ତାକୁ ଛାଡ଼ିବେ ସିଝିବା ପାଇଁ କିଛି ସମୟ, ତାପରେ ପୁଣି ହାତରେ ତାକୁ କଷିବା। ଖୋଲାରେ ଛାଡ଼ି ସାରିଲା ପରେ କିଛି ସମୟ, 3-4 ମିନିଟ୍ ଖୋଲାରେ ଛାଡ଼ି ସାରିଲା ପରେ କଷିବା ପୁଣି ହାତରେ। ତାପରେ ଏବେ ପକାଇଦେବା ଆମେ ବେସରକୁ, ତ ଆମ ବେସର ଏବେ ପଡ଼ିଗଲା, ତାକୁ ଏଥିରେ ଘାଣ୍ଟିବା ଭଲସେ, ଯେତେ ଭଲସେ ଘାଣ୍ଟି ପାରିବେ। ତାପରେ ପକାଇବା ସେଥିରେ ଅଦା ରସୁଣ ପେଷ୍ଟକୁ, ମୁଁ ଅଦା ରସୁଣ ପେଷ୍ଟ ଗୋଟେ ୟୁଜ୍ କରୁଛି, ଗୋଟେ ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ପକାଇବେ। ହଁ ବେସର ଟିକିଏ ଫୁଟିଗଲାଣି, ଏବେ ପକାଇଦେବା ଅଦା ରସୁଣ ପେଷ୍ଟକୁ, ତାପରେ ତାକୁ ଘାଣ୍ଟିବା ଭଲସେ, ଯେତେ ଭଲସେ କଷି ପାରିବେ ତାକୁ। ଆମେ କଷା କରୁଛେ ସେଥିପାଇଁ ବେଶୀ ପାଣି ଦେବାନି, ତାପରେ ହାଲକା ପାଣି ଦେବା ସେ ଉପରେ। ତାପରେ କଷିବା ଷ୍ଟାର୍ଟ କରିଦେବା ତାକୁ ଭଲସେ, ହାଲକା ପାଣି ଦେଇକି ବେସରଟାକୁ। ଆମର ଭଲସେ ଏବେ କଷିଲାଣି, ଫୁଟିଲାଣି ମସଲା ଗୁଡ଼ାକ। ଏବେ ଘୋଡ଼େଇଦେବା ତାକୁ, ଆମ ଘୋଡ଼ାଣୀଟାକୁ ଘୋଡ଼େଇଦେବା। ଘୋଡ଼େଇ ସାରିଲା ପରେ ଆମ ବେସର ରେଡ଼ି ହେଇଥିବ ପୁରା ଫୁଟିକି। ତ ଦେଖନ୍ତୁ ଆମ ବେସର ପୁରା ରେଡ଼ି ହେଇଗଲାଣି ଫୁଟିକି। ଆମେ ବେସର କଷା କରୁଛେ, ତ ତାକୁ ପାଣି ରଖିବେନି ବେଶୀ, କଷାଳିଆ କରିବେ ତାକୁ। ଆମ ବେସର ଏବେ ପୁରା ରେଡ଼ି ହେଇଗଲାଣି, ତାପରେ ତାକୁ ଟିକିଏ ଖୋଲାରେ ଛାଡ଼ିଦେବା, ଖୋଲାରେ କିଛି ସମୟ ଛାଡ଼ିଦେବା 2 ମିନିଟ୍ ଘଣ୍ଟେ। ତ ଆମ ବେସର ଏବେ ରେଡ଼ି ହେଇଗଲାଣି, ମୁଁ ଯାଉଛି ଆଣିକି ଖାଇବି, ଲଞ୍ଚ ଟାଇମ୍ ହେଇଗଲାଣି ମୋର। ଇଏ ହେଉଛି ମୋ ବେସର, ମୁଁ ପଲାଉ ବି କରିଥିଲି, କଲରା ଭଜା ଡାଲମା ବି ହେଇଥିଲା। ତ ମୁଁ ଖାଇକି କହୁଛି କେମିତି ଲାଗିଲା ଆମ ଦେଶୀ ଶିମ୍ବ ବେସର କଷା। ତ ମୁଁ ଖାଇବା ଷ୍ଟାର୍ଟ କଲି, ଆଗେ ଶିମ୍ବ ବେସରଟା ଖାଇକି କହୁଛି କେମିତି ଲାଗିଲା। ପୁରା ଗରମ ଅଛି ୟାର, ସତରେ ୟାର ଭେଜିଟେବୁଲର ଟେଷ୍ଟ ସବୁଠୁ ଅଲଗା ନନ୍ଭେଜ୍ଠୁ। ସବୁବେଳେ ଭେଜ୍ ଖାଆନ୍ତୁ, ଭେଜ୍ ଖାଇବାଟା ଦେହ ପାଇଁ ଭଲ। ମୁଁ କହୁଛି ସତ କଥା, ବହୁତ ବଢ଼ିଆ ଲାଗିଲା ମୋତେ ଯେଉଁ ଶିମ୍ବ ବେସରଟା, ବହୁତ ବଢ଼ିଆ ଲାଗିଲା। ଆପଣ ଏମିତି ଦେଶୀ ଶିମ୍ବ ବେସର କଷା ଘରେ କରନ୍ତୁ, ମୁଁ କେମିତି କଲି ଦେଖାଇଦେଲି, ସେମିତି କରନ୍ତୁ, ଖାଆନ୍ତୁ। ଯେଉଁମାନେ ଭେଜ୍ ଖାଉଛନ୍ତି ସେମାନେ ଏମିତି କରିପାରିବେ, ନନ୍ଭେଜ୍ ଲୋକ ଯେଉଁମାନେ ଖାଉନାହାନ୍ତି ସେମାନେ ଏମିତି ଭେଜ୍ କରି ଖାଇପାରିବେ। ଦେଶୀ ଶିମ୍ବ ନ ମିଳିଲେ ନର୍ମାଲ୍ ଶିମ୍ବ ଯାହା ବିକ୍ରି ହୁଏ ବଜାରରେ, ତାକୁ ଆଣିକି କରି ଖାଇପାରିବେ, କିଛି ଟେନସନ୍ ନାହିଁ। ତ ମୁଁ ଦେଖାଇଦେଲି ଆମର ଦେଶୀ ଶିମ୍ବ ବେସର କଷା, ଏବେ ଆମର ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ସି ୟୁ ଟାଟା, ବାଏ ବାଏ।